সেপাটাইটিস বি তেয়াশি প্রতাইটিস সি রে সতর প্রত লোক প্রাণ হরাই হেপাটাইটিস বি ও হেপাটাইটিস সি যোগ দৈনিক তিন হাজার পাঁচশ লোক প্রাণ হরা রিপোর্টে রয়েছে উল্লেখ কবল ভারত বাংলাদেশ চীন ইথিওপিয়া ইন্ডোনেশিয়া নাইজেয়া পাকিস্তান ফিলিপাইন্স রুষি ও মোট মৃত্যু সংখ্যার দুই তৃতীয়াংশ ঘটি ଏହି ଦଶଟି ରାଷ୍ଟ୍ରରେ ହେପାଟାଇଟିସ୍ର ନିରାକରଣ ଚିକିତ୍ସା ନିରୂପଣ ଆଦି ନିମନ୍ତେ ଗୁରୁତ୍ୱ ଦିଆଯାଇଥିବା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶେଷକରି ରୋଗ ନିରୂପଣ ଓ ଚିକିତ୍ସାରେ ଅବହେଳା ଯୋଗୁଁ ମୃତ୍ୟୁ ସଂଖ୍ୟା ଅଧିକ ହେଉଛି ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ମହମ୍ମଦ ମକିମ୍ଙ୍କୁ ଉଚ୍ଚ ନ୍ୟାୟାଳୟଙ୍କ ଝଟକା ଭିଜିଲାନ୍ସ ଅଦାଲତ ଦେଇଥିବା ଦଣ୍ଡାଦେଶକୁ କାଏମ ରଖିଲେ ଉଚ୍ଚ ନ୍ୟାୟାଳୟ ओआरएचडीसी दुर्नीति ममल मुकिम तिन वर्ष दंडादेश शुणले भिजलान्स अदालत यहवान गरि उच्च न्यायालयको द्वारस्थ हु कटक को बारवाटी विधायक तेह्र ममला खारज गरिन्याालय मोकिको सह पूर्वतन आईएम अधिकारी विनोद कुमार कम्पनी सक्रेटारी स्वस्तिरञ्जन महान्त मेट्रो बिल्डर्स निर्देशक पियुष महान्ती मध्य तिन वर्ष लेखाएँ कारागार दंडादेश शुणले न्यायालय ସେପଟେ ଏହି ପ୍ରସଙ୍ଗରେ ମୁକିମ୍ କହିଛନ୍ତି ଯେ ସେ ଆଇନକୁ ସମ୍ମାନ ଜଣାଉଛନ୍ତି ଆଇନଗତ ପ୍ରକ୍ରିୟାରେ ନେବେ ପରବର୍ତ୍ତୀ ପଦକ୍ଷେପ ସ୍କେଶାଲ ସିକ୍ୟୁରିଟି ବାଟାଲିୟନ୍ର ସିପାହୀଙ୍କୁ ଟାଟୁ ମନା ଦେହରେ ଟାଟୁ କରିଥିଲେ ଶୀଘ୍ର ଟାଟୁ ଲିଭାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସ୍କେଶାଲ ସିକ୍ୟୁରିଟି ବାଟାଲିୟନ୍ର ଡିସିପି ପନ୍ଦର ଦିନ ମଧ୍ୟରେ ଟାଟୁ ନ ଲିଭାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦିଆଯାଇଛି ଚେତାବନୀ ତେବେ ଶୃଙ୍ଖଳିତ ବିଭାଗରେ ବିଶୃଙ୍ଖଳାଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ଡିସିପି ଉଚ୍ଚ ନ୍ୟାୟାଳୟରୁ ନିରାଶ ହେବା ପରେ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ କେଜରିୱାଲ ପ୍ରଥମେ ଉଚ୍ଚ ନ୍ୟାୟାଳୟଙ୍କର ହୋଇଥିଲେ ଦ୍ୱାରସ୍ଥ ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫଦାରୀକୁ ବୈଧ ଦର୍ଶାଇ ମାମଲାକୁ ଖାରଜ କରିଥିଲେ ଉଚ୍ଚ ନ୍ୟାୟାଳୟ ନ୍ୟାୟାଳୟ କହିଥିଲେ ଯେ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଦେଖାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ आज सर्वोच्च दालत द्वारस्थ हुन्छ केजरीवाल मङ्गलबार उच्च न्यायालय केजरिवालको आवेदन पूर्व दिल्ली राउज एभेन्यू अदालत निर्देश एप्र पन्ध्र जाँतिहार कागारले रे केजरीवाल केज्री्वाल समय भित्र सप्ताहको दुई थर वकिल भेटि पारे दिल्ली मुख्यमन्त्री यसह निज पत्नी पिला घनिष्ठ कारागार कागारले भेटि नै मिल्छ अनुमति ଛତିଶ ଛତିଶଗଡ଼ର ଦୁର୍ଗ ଜିଲ୍ଲା ଖପରୀ ନିକଟରେ ଘଟିଛି ଭୟଙ୍କର ଦୁର୍ଘଟଣା ଫଳରେ ପାଖାପାଖି ବାର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ପନ୍ଦରରୁ ଅଧିକ ଲୋକ ସୂଚନା ଅନୁସାରେ ଗତକାଲି ରାତିରେ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ବସ୍ ଭାରସାମ୍ୟ ହରାଇ ଲାଲମୋରମ୍ ଖଣିକୁ ଖସିପଡ଼ିଥିଲା ବସ୍ରେ ଥିଲେ ତିରିଶରୁ ଅଧିକ ଶ୍ରମିକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ଘଟଣା ପରେ ରାୟପୁର ଏମ୍ସ ଯାଇ ଆହତ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ସେପଟେ ଭୟଙ୍କର ଦୁର୍ଘଟଣା ପାଇଁ ଶୋକବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହମାସ୍ କବଳରେ ଥିବା ପଣବନ୍ଦୀଙ୍କ ମଧ୍ୟରୁ ଚାଳିଶ ମୃତ ପଣବନ୍ଦୀଙ୍କ ମୁକ୍ତି ଲାଗି ଆମେରିକା ସମେତ ବିଭିନ୍ନ ମହଲରୁ ଉଦ୍ୟମ ଜାରି ରହିଥିବା ବେଳେ ହମାସ୍ର ଏହି ସୂଚନା ପରିସ୍ଥିତିକୁ ଅଧିକ ଜଟିଳ କରିବାର ରହିଛି ଆଶଙ୍କା ଗତ ଅକ୍ଟୋବର ସାତରେ ଇସ୍ରାଏଲ୍ରୁ ଦୁଇଶହ ତେପନ ପଣବନ୍ଦୀଙ୍କୁ ନେଇଯାଇଥିଲେ ହମାସ୍ କିଛି ପଣବନ୍ଦୀଙ୍କୁ ମୁକ୍ତି ଦିଆଯିବା ପରେ ଅବଶିଷ୍ଟ ଶହେ ତେତିଶ ଜଣ ପଣବନ୍ଦୀ ହମାସ୍ କବଳରେ ରହିଥିଲେ ତେବେ ସେମାନଙ୍କ ମଧ୍ୟରୁ ଚାଳିଶ ପଣବନ୍ଦୀଙ୍କୁ ମୁକ୍ତ କରିବା ଲାଗି ମଧ୍ୟସ୍ଥତା କରୁଥିଲେ ଆମେରିକା ଓ ଅନ୍ୟାନ୍ୟ ଦେଶ ମାତ୍ର ସେହି ଚାଳିଶ ଜଣଙ୍କର ହୋଇଛି ମୃତ୍ୟୁ ଇସ୍ରାଏଲ୍ ଓ ହମାସ ମଧ୍ୟରେ ଆଲୋଚନା ଲାଗି ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ ହମାସ୍ର ଏହି ବୟାନ ସୃଷ୍ଟି କରିଛି ଅନିଶ୍ଚିତତା ହମାସ କହିଛି ଯେ ଅତି କମ୍ ସଂଖ୍ୟକ ପଣବନ୍ଦୀ ବର୍ତ୍ତମାନ ଜୀବିତ ରହିଛନ୍ତି ପଣବନ୍ଦୀ ସମସ୍ୟାର ସମାଧାନ ଲାଗି ଆମେରିକା ପକ୍ଷରୁ ଦିଆଯାଇଥିଲା ଛଅ ସପ୍ତାହର ଅସ୍ତ୍ରବିରତି ପ୍ରସ୍ତାବ ସମସ୍ୟାର ସମାଧାନ ଲାଗି ସିଆଇଏ ନିର୍ଦ୍ଦେଶକ ବିଲ୍ ବର୍ଣ୍ଣସ୍ ଇସ୍ରାଏଲ୍ର ଗୁଇନ୍ଦା ସଂସ୍ଥା ମୋସାଦ୍ କତାର ପ୍ରଧାନମନ୍ତ୍ରୀ ଓ ଇଜିପ୍ଟ ଗୁଇନ୍ଦା ମୁଖ୍ୟଙ୍କ ସହ କରିଥିଲେ ଆଲୋଚନା ଯାହା ନିଷ୍ଫଳ ହୋଇଛି ବର୍ତ୍ତମାନ ଇସ୍ରାଏଲ କବଳରେ ବନ୍ଦୀ ରହିଛନ୍ତି ସାତଶହରୁ ଅଧିକ ପାଲେଷ୍ଟିନିୟ ସେମାନଙ୍କ ମଧ୍ୟରୁ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ଶତାଧିକ ବନ୍ଦୀ ସେପଟେ ବର୍ତ୍ତମାନ ସୁଦ୍ଧା ତେତିଶ ହଜାରରୁ ଅଧିକ ପାଲେଷ୍ଟିନିୟଙ୍କୁ ହତ୍ୟା କରାଗଲାଣି ବୋଲି ଅଭିଯୋଗ କରିଛି ହମାସ କାଳବୈଶାଖୀରେ ଲାଗିବ ବିରତି ଓଡ଼ିଶାରେ ପୁଣି ଉପରମୁହାଁ ହେବ ପାରଦ ତେର ତାରିଖ ବେଳକୁ ପୁଣି ଚାଳିଶ ଡିଗ୍ରୀ ଛୁଇଁ ବତାତି ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି ଗ୍ରୀଷ୍ମ ପ୍ରବାହ ନ ହେଲେ ବି ଅସହ୍ୟ ପାଣିପାଗ ସ୍ଥିତି ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତେର ତାରିଖ ପରଠାରୁ ରାଜ୍ୟରେ ପଣ୍ଟିମ ତଥା ଉତ୍ତର ପଣ୍ଢିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ବୃଦ୍ଧି ସହ ପୁଣି ଦିନ ତାପମାତ୍ରାରେ ବୃଦ୍ଧି ହେବାର ରହିଛି ସମ୍ଭାବନା